ଥିଲା ଏକ ବଣୁଆ, ଥିଲା ଏକ ବଣୁଆ, ହାତ ତାର ଟାଣୁଆ, ଉଡ଼ିଗଲା ଚଢ଼େଇ, ତଳେ ଦିଏ ଝଡ଼େଇ। ସର ଜଖେ ଯାହାକୁ, କିଏ ରଖେ ତାହାକୁ, ବାଘ ହଇଲେ ହଟିବ, ମଲି ମଲି ରଟିବ। ପକ୍ଷୀଟିଏ ଗଛରେ ବସି ଫୁଲ ପଛରେ ବସି ଗୀତ ଗାଉଛି, ଚାଲୁ ଚାଲୁ ଚାହୁଁଛି, ଆସିଗଲା ଶିକାରୀ, ଧନୁ ଦେଲା ଟଙ୍କାରୀ, ମାରିଦେଲା ସରଟା, ଛିଣ୍ଡିଗଲା ପରଟା, ପଡ଼ିଗଲା ଗଛରୁ, କିଏ ଆସି ପଛରୁ ନେଇଗଲା ଘରକୁ, ଯୋଡ଼ିଦେଲା ପରକୁ, ବୋଳିଦେଲା ମଲମ, ଜାଳି ନିଆଁ ପଲମ, ସେକିଦେଲା ହାତରେ, ଦୁଧ ଗୋଳି ଭାତରେ, ଖୋଇଦେଲା ଯତନେ, ପାଇଛି କି ରତନେ, ଭଲ ହେଲା ଚଢ଼େଇ, ଦେଲା ତାକୁ ଉଡ଼େଇ, ଜାଣ ପିଲେ କିଏ ସେ, ବଣୁଆର ଝିଅ ସେ।